ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ମହିଳାମାନେ ଯେଉଁମାନେ ବିଭିନ୍ନ ଭୂମିକାରେ ଆମ ସମସ୍ତଙ୍କୁ ବାଟ ଦେଖାନ୍ତି, କେତେବେଳେ ମାଆ ହେଇକି, କେତେବେଳେ ଭଉଣୀ ହେଇକି, କେତେବେଳେ ପତ୍ନୀ ହେଇକି, କେତେବେଳେ ବନ୍ଧୁ ହେଇକି, ଏବଂ ଯଦି ମୁଁ ଆମ ଅଫିସ୍ କଥା କହିବି ତ ଆମେ ପ୍ରାଉଡ଼୍ ଫିଲ୍ କରୁ। ଆମ ଅଫିସ୍ରେ ବହୁତ ସଂଖ୍ୟାରେ ମହିଳା ଅଛନ୍ତି ଯେଉଁମାନେ କାମ କରନ୍ତି ଏଠି ଅଫିସ୍ରେ। ସେମାନେ ତାଙ୍କର ବ୍ୟକ୍ତିଗତ ଜୀବନରେ ତାଙ୍କ ପାରିବାରିକ ଦାୟିତ୍ୱ ନିଭେଇକି ଏଠିକି ଆସି ଅଫିସ୍ରେ, ଆଣ୍ଡ ମୁଁ ନିହାତି କହିବା ପାଇଁ ଚାହିଁବି, ତାଙ୍କ ଆଗରେ କେବେ କହିନି, ବଟ୍ ସେମାନେ ବହୁତ ହି ବଢ଼ିଆ କାମ କରନ୍ତି ଏବଂ ଏକ୍ସଟ୍ରା ଟାଇମ୍ ବି ଏଠି ଦିଅନ୍ତି। ଯେତେବେଳେ ଆବଶ୍ୟକ ପଡ଼େ ସେମାନେ ଆସନ୍ତି, ତାଙ୍କ କାମ ଯାହା ହୁଏ ସେମାନେ ତାଙ୍କୁ 100% ଦେଇକି କାମ କରନ୍ତି। ତ ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଏବଂ ଆମେ ପ୍ରାଉଡ଼୍ ଫିଲ୍ କରୁ ଯେ ଏତେ ସଂଖ୍ୟାରେ ଝିଅ ମହିଳା ଯେଉଁମାନେ କାମ କରୁଛନ୍ତି ଏବଂ ତାଙ୍କର ଟାଇମ୍ ଦେଉଛନ୍ତି ତାଙ୍କର ଦାୟିତ୍ୱକୁ, ବହୁତ ମାନେ ପାରିବାରିକ ଦାୟିତ୍ୱ ଏବଂ ଏଠି କର୍ମକ୍ଷେତ୍ରରେ ଯେଉଁ ଦାୟିତ୍ୱକୁ ବହୁତ ବଢ଼ିଆ ସେ ନିଭାଉଛନ୍ତି।